ଅନେଶତ ଅକ୍ଟୋବର ଅଣତିରିଶ ଶୁକ୍ରବାର ମହାବାତ୍ୟା ଉଣେଇଶହ ଅନେଶତ ଓଡ଼ିଶା ମହାବାତ୍ୟା ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା। ଉଣେଇଶହ ଅନେଶତ ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ଉଣେଇଶହ ଅନେଶତ ମସିହା ଅକ୍ଟୋବର ମାସ ଅଣତିରିଶ ତାରିଖ ଏମିତି କିଛି ଘଟି ଯାଇଥିଲା ଯାହା ଚିରକାଳ ପାଇଁ ସବୁ ଓଡ଼ିଆଙ୍କ ମନରେ ଘର କରି ରହିଥିବ। ହେଲେ ସେ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ, କରୁଣ ଦୃଶ୍ୟ ଓ ଲୋମହର୍ଷକାରୀ ଅନୁଭୂତି ଆଜି ବି ବହୁ ଓଡ଼ିଆଙ୍କୁ ଅସ୍ତବ୍ୟସ୍ତ କରିପକାଏ। ସେ ମହାବାତ୍ୟାରେ କିଏ କ'ଣ ହଜାଇଛି ଓ କାହାର କେତେ ହଜିଛି ତାହାର ହିସାବ କେବଳ ତାଙ୍କ ପାଖରେ ହିଁ ଅଛି, ଯେଉଁମାନେ ସେ କଠିନ ସମୟକୁ ଅଙ୍ଗେ ଲିଭାଇଛନ୍ତି। ଦୁଇ ଦିନ ମଧ୍ୟରେ କେତେ ସଂସାର ଉଜୁଡ଼ି ଯାଇଥିଲା, କିଏ ବିଧବା ପାଲଟି ଯାଇଥିଲା ତ କିଏ ଅନାଥ, କିଏ ପତ୍ନୀଙ୍କୁ ହରାଇ ବସିଥିଲା ତ କିଏ ପିଲାଙ୍କୁ ଆଉ ଫେରି ପାଇନଥିଲା। ପ୍ରକୃତି ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ପ୍ରମାଣ କରିଦେଇଥିଲା ଏବଂ ମଣିଷ ସାଜିଥିଲା ଦୁର୍ବଳ ଓ ଅସହାୟ ହୋଇପାରେ। ପୀଡ଼ିତଙ୍କ ଆତ୍ର ଚିତ୍କାର ଓ କାନ୍ଦ ବୋବାଳିରେ ସ୍ୱର ଆଜି ଶୁଭୁନାହିଁ। ସମୟ ସହ ତାଳ ଦେଇ ଲୋକ ଆଗକୁ ବଢ଼ିଗଲେଣି, ହେଲେ ଏ ଓଡ଼ିଶା ମାଟି ସବୁଦିନ ସାକ୍ଷୀ ରହିଥିବ ସେ ଅଭୁଲା ଅଧ୍ୟାୟର।